ଆଜ୍ଞା ସାପଟା କେଉଁଠି ଅଛି? ସାପଟା କେଉଁ ଜାଗାରେ ଅଛି? ଚୁଲିରେ ସେ ଯେଉଁ ଜାଗା ଦେଖାଯାଉଛି ଅଖା ତ? ହଁ ହଁ ଠିକ୍ ଅଛି ଚାଲ ଦେଖ। ଏ ଜାଗାରେ ଅଛି ତ? ଆଜ୍ଞା ଆଜ୍ଞା ହେଇ ଚୁଲିରେ ଅଛି। ଆଚ୍ଛା କ୍ୟାମେରା ବାକି କଣ ହେଇଛି? କେଡ଼େ ସୁନ୍ଦର ହେଇଛି ଏଇଟା ନାଗ ସାପ। ଏଇଟା ନାଗ ସାପ ଆଜ୍ଞା। ହଁ ପୁରା ଜଙ୍ଗଲ ନାଗ। ଏଇଟା କୁଆଡ଼େ ଆସିଲା? ବାରିପଟୁ ଆସିଲା। ଆଚ୍ଛା ଆଚ୍ଛା ମୂଷା ବେଙ୍ଗ ଖାଇବାକୁ ଆସିଛି ଆଉ। ଠିକ୍ ଅଛି ଭଲ ପାଖକୁ ଦେଖ। ସେ ତାକୁ ଦେଖିକି ହେଇଗଲା। ସେ ତାକୁ ଦେଖିକି ପାଖରେ କର। ହଁ ହଁ ହ୍ୟାଲୋ। ହଁ ସେ ଆସିଲେଣି ତାକୁ ଧରି ସାରିଲେଣି ସବୁ। ନାଗ ସାପ ଆଜ୍ଞା ନାଗ ସାପ। ହଁ, ମୂଷା ବେଙ୍ଗ ଖାଏ ବୋଲି ଆସିଛି ହେଲା। ଏପଟେ ବଣ ଅଛି ନା। ସିଏ ନେଇଯିବେ ସିଆଡ଼େ ତାଙ୍କର। ଯାହା ହଉ ନାଗ ସାପ ଏମିତି ଏ ସାପ ନିଜ ଦେଖିଲେ ସାପକୁ ମାରିବେନି। ଆଉ ଯଦି ଏଭଳିଆ ସାପ କେତେବେଳେ କାହାକୁ କାମୁଡ଼େ କ'ଣ କହିଲୁ? ତାକୁ ଆଉ ଗୁଣି ଗାଡ଼ି ପାଖକୁ ନ ଯାଇକି ତୁରନ୍ତ ମେଡ଼ିକାଲକୁ ଯିବେ। ଏଇଟା ବିଷାକ୍ତ ସାପ। ସପ ଟାଇପ୍ର ଅଛି ଯେମିତି ଗାର ପଛପଟେ ସପଟେ ଥାଏ ପେଟ ପଟେ ନାଗ ଗାର ସାପ, ଅଛି। ନାଗ ସାପ। ଠିକ୍ ଅଛି। ହଁ ପୁରା ଆପଣଙ୍କ ନମ୍ବରଟା ତ ଏଇଟା ପୁରା ରହିଲା ଫିଡ଼ିଂ କରିକି ଆପଣଙ୍କ ନାଁଟା କ'ଣ କହିଲେ? ଆଇ ଆମ ଘରେ ଇଏ କରନ୍ତୁ ନାଗ ସାପ ସହଜରେ କାହାକୁ ମାରେନି। ନାଗ ସାପ ହଉ ଯେକୌଣସି ସାପ ହଉ ଆଘାତ ଲାଗିଲେ ଆମ୍ବ ଖାଇବା ଆମ୍ବ ଖାଇବ ଆମ୍ବ ଖାଇବ। ଦିଥର ଦେଖାଦେଲା ଆଜି ଆଉ। चलो ବାହାରକୁ ଆସୁଛି ସିଏ। ଆସିଲା ଆଉ ସିଏ ଆମେ ତ ଦେଖିଲା ସେ ବେଶୀ କମ ବହୁତ ଆକୁ ଦେଖିକି ହଁ ପୁରା ମାନେ କିଛି